ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଘୁମୁଷର ଜିଲ୍ଲା କୁଲାଡ଼ ଗ୍ରାମରେ ଥିବା ମା ବ୍ୟାଘ୍ର ଦେବୀ ମନ୍ଦିର ଚମତ୍କାର ବିଷୟରେ ଜଣେଇବି। ଏହି ଘଟଣା 2007 ମସିହାର ଜଙ୍ଗଲରେ କେମିତି ମା ବ୍ୟାଘ୍ର ଦେବୀ ସଦାବେହେରାକୁ ସାହାଯ୍ୟ କରିଲେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। କ'ଣ ହେଲା ସେଦିନ ଜଙ୍ଗଲର ଅନ୍ଧାର ରାତିରେ ସଦାବେହେରା ସହିତ? ସଦାବେହେରା ମା ବ୍ୟାଘ୍ର ଦେବୀଙ୍କୁ ବହୁତ ଭକ୍ତି କରନ୍ତି। ଦିନକର ଘଟଣା। ଘୁମୁଷର ଜିଲ୍ଲାରେ ରହିଥାନ୍ତି ସଦାବେହେରା ନାମର ଜଣେ ବୃଦ୍ଧ ଲୋକ। ସେ ଜଣେ ବହୁତ ଗରିବ ଲୋକ, ଜଙ୍ଗଲରୁ କାଠ ଆଣି ବିକ୍ରି କରି ପରିବାର କ୍ଷୁଦ୍ର ମେଣ୍ଟେଇଥାନ୍ତି। ଦିନେ କ'ଣ ହେଇଛି, ସଦାବେହେରା ଜଙ୍ଗଲକୁ କାଠ ଆଣିବାକୁ ଯାଇଥାନ୍ତି। ଜଙ୍ଗଲରେ କାଠ ହାଣୁ ଆଣୁ ରାତି ହୋଇଗଲା। ଜଙ୍ଗଲରେ କାଠ ନଦୀ ସାଇକେଲରେ ଆସନ୍ତି। ପୁରା ଅନ୍ଧାର, କୁଆଡ଼େ କିଛି ଦେଖାଯାଉନି, ମୁହଁକୁ ମୁହଁ ଦେଖାଯାଉନି। ବିଜୁଳି ମାରୁଛି, ମେଘ ଢାଙ୍କିଛି, ବର୍ଷା ଆସିଲାଣି। ସଦାବେହେରା ଭୟରେ ଜୟ ମା ବ୍ୟାଘ୍ର ଦେବୀ, ଜୟ ମା ବ୍ୟାଘ୍ର ଦେବୀ ନାମ ଉଚ୍ଚାରଣ କରନ୍ତି। ମା ମୋତେ ଉଦ୍ଧାର କରେ, ମୋତେ କୁଆଡ଼େ ଦେଖାଯାଉନି, ମୁଁ ଗରିବ ଲୋକ। ଯେମିତି ସଦାବେହେରା ମାଆଙ୍କୁ ଗୁହାରି କରିଛି, କିଛି ସମୟ ପରେ ଆକାଶରେ ମେଘ ଆଉ ନାହିଁ କି ବିଜୁଳି ମାରୁନି। ତାପରେ ଦିନବେଳା ଭଳି ଜହ୍ନ ଆଲୁଅ ପଡ଼ିଲା। ସଦାବେହେରା ଖୁସି ହୋଇଗଲା, ଜୟ ମା ବ୍ୟାଘ୍ର ଦେବୀ କହି ମୁଣ୍ଡିଆ ମାରିଲା। ସଦାବେହେରା ଯେମିତି ଜଙ୍ଗଲରୁ ବାହାରକୁ ଆସିଛି ମାଟି ରାସ୍ତାକୁ, ଜଣେ ବୁଢ଼ୀମା ଚାଲି ଚାଲି ଆସୁଛନ୍ତି। ବୁଢ଼ୀମା ପଚାରିଲା, ସଦା କ'ଣ ଅସୁବିଧା ହେଲା? ନାହିଁ, କିଛି ଅସୁବିଧା ହେଇନି, ସବୁ ମାଆଙ୍କ ଦୟାରୁ ଠିକ୍ ଅଛି, ବୁଢ଼ୀମା କହି ଚାଲିଗଲେ। ତାପରେ ସଦା ଭାବିଲା, କିଏ ବୁଢ଼ୀ ଲୋକ, ଏତେ ରାତିରେ କୁଆଡ଼େ ଯାଉଛି କହି ବୁଲି ଦେଖିଲା, ସି ବୁଢ଼ୀ ଲୋକ ନାହିଁ। ଦର୍ଶକ ବନ୍ଧୁ, ମା ବ୍ୟାଘ୍ର ଦେବୀଙ୍କ ମହିମା, ମା ବୋଲି ଭକ୍ତିରେ ଡାକିଦେଲେ ଦୌଡ଼ି ଆସେ। ସ୍ନେହମୟୀ ମାଆଟିଏ ଜଗତରେ ଖୋଜିଲେ ବି ମିଳିବନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତଳେ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ବ୍ୟାଘ୍ର ଦେବୀ।